ନମସ୍କାର ଦୋସ୍ତ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ଶୋଇଥିବା ସମୟରେ ଦେଖାଯାଉଥିବା ଏମିତି 5ଟି ସ୍ୱପ୍ନ ବିଷୟରେ କେବେ କାହା ଆଗରେ କୁହନ୍ତୁନି, ନହେଲେ ବହୁତ ବଡ଼ ହଇରାଣରେ ପଡ଼ିପାରନ୍ତି। ଆଜି ଆମେ କଥା ହେବା ଏମିତି 5ଟି ସ୍ୱପ୍ନ ବିଷୟରେ, ଯେଉଁ ସ୍ୱପ୍ନ ଆପଣ କେବେ ନା କେବେ ଅବଶ୍ୟ ଦେଖିଥିବେ। ଆଉ ଆପଣ ଏହି ସ୍ୱପ୍ନକୁ ଦେଖିବା ପରେ ଲାଗୁଛି କି ଆପଣ ଏହାକୁ ଅନ୍ୟ ପାଖରେ ମଧ୍ୟ ସେୟାର କରିଥିବେ। ତ ଦୋସ୍ତ, ଆପଣଙ୍କୁ କହି ରଖୁଛି କି ଆପଣ ଏହି 5ଟି ସ୍ୱପ୍ନ ବିଷୟରେ କେବେ ବି କୌଣସି ବି ସମୟରେ ସେୟାର ନ କରିବା ଉଚିତ। ଏହି ସ୍ୱପ୍ନ ବିଷୟରେ ପରିବାର ଲୋକମାନଙ୍କ ସହ ସେୟାର ମଧ୍ୟ ନ କରନ୍ତୁ, ସବୁଠୁ ଭଲ ହେବ। ତ ଦୋସ୍ତ, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଜଣାପଡ଼ିବ ଏହି 5ଟି ସ୍ୱପ୍ନ ବିଷୟରେ ଅନ୍ୟମାନଙ୍କ ସହ ସେୟାର କଲେ କ'ଣ ହେବ। ତ ଏବେ ଚାଲନ୍ତୁ ଦୋସ୍ତ, ସେଇ ବିଷୟରେ ଆଲୋଚନା କରିବା। ଶୋଇବା ସମୟରେ ସ୍ୱପ୍ନ ତ ସବୁ ଲୋକମାନେ, ପ୍ରତ୍ୟେକ ଲୋକମାନେ ଦେଖିଥାନ୍ତି, ସମସ୍ତେ ଦେଖିଥାନ୍ତି। ସ୍ୱପ୍ନ ଦେଖିବା ଗୋଟେ ସାଧାରଣ କଥା, ଯାହାକି ସମସ୍ତଙ୍କ ସାଥିରେ ହୋଇଥାଏ। କିଛି ସ୍ୱପ୍ନ ଏମିତି ହୋଇଥାଏ ଯାହାକି ନିଦ ଖୋଲିଯିବା ପରେ ମନ ପଡ଼ିନଥାଏ, ତ ଆଉ କିଛି ସ୍ୱପ୍ନ ଏମିତି ହୋଇଥାଏ ଉଠିବା ପରେ ବି ଆମକୁ ଭଲ ଭାବରେ ମନ ରହିଥାଏ। ଆପଣ କେତେଥର ବହୁତ ଲୋକମାନଙ୍କ ମୁହଁରୁ ଶୁଣିଥିବେ କିମ୍ବା କହିଥିବେ କି ତମେ ଜାଣିଛ, ଆଜି ମୁଁ ଏମିତି ସ୍ୱପ୍ନ ଦେଖିଲି। ହଁ ଦୋସ୍ତ, ଆମେମାନେ ସଦାବେଳେ ଅନ୍ୟ ଲୋକମାନଙ୍କ ସହ ନିଜର ସ୍ୱପ୍ନକୁ ଦେଖିବା କଥା ସେୟାର କରିବାକୁ ଭୁଲି ନଥାଉ। କିନ୍ତୁ ଏକଥା ବହୁତ କମ୍ ଲୋକ ଜାଣିଥାନ୍ତି କି ସ୍ୱପ୍ନ ଏମିତି ହୋଇଥାଏ, କିଛି ସ୍ୱପ୍ନ ଏମିତି ହୋଇଥାଏ ଯାହାକୁ ଆମେ କାହା ସହ ବି ସେୟାର କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ କହିବା ଯଦି, ଏମିତି କରିବା ଆମ ପାଇଁ ବହୁତ ବଡ଼ ଭୁଲ। ଏଥିରେ ଭବିଷ୍ୟତରେ ମିଳିବାକୁ ଥିବା ଫଳ ଶେଷ ହୋଇଯାଇଥାଏ, ମାନେ ମିଳିନଥାଏ। ତ ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ କି ସେଇ 5ଟି ସ୍ୱପ୍ନ ଏମିତି କ'ଣ କ'ଣ। ତ ଦୋସ୍ତ, ଏମିତି ପ୍ରକାର ସ୍ୱପ୍ନରେ ପ୍ରଥମେ ସବୁଠୁ ହୋଇଥାଏ ପ୍ରକୃତି ସମ୍ପର୍କରେ ଯୋଡ଼ି ହୋଇଥିବା ସ୍ୱପ୍ନ। ହଁ ଦୋସ୍ତ, ଆପଣମାନେ ଯଦି କିଛି ଏମିତି ସ୍ୱପ୍ନ ଦେଖୁଛନ୍ତି ଯେଉଁ ସ୍ୱପ୍ନରେ ଆପଣ ପ୍ରକୃତି ବା ନେଚର ପୁରାପୁରି ପାଖରେ ଅଛ, ମାନେ କହିବାକୁ ଗଲେ ସମୁଦ୍ର, ଗଛଲତା, ଫୁଲଫଳ, ପାହାଡ଼, ନଦୀ, ଝରଣା ଭଳି ଜିନିଷ ଦେଖାଯାଉଥିବ, ତ ଆପଣ ଏଇସବୁ ଜିନିଷ ଦେଖିବାର ଅର୍ଥ ଭଲସେ ଜାଣିଥିବେ। ଜାଣିନାହାନ୍ତି ଯଦି, ତେବେ ମୁଁ କହି ରଖୁଛି, ବହୁତ ଜଲ୍ଦି ଆପଣଙ୍କ ପାଖକୁ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ଯେମିତିକି ପ୍ରକୃତିର ପାଖକୁ ଯାଇ ଆମରି ମନ ପ୍ରସନ୍ନ ହୋଇଯାଇଥାଏ, ଠିକ୍ ସେମିତି ହିଁ ଏମିତି ସ୍ୱପ୍ନର ଅର୍ଥ ବି ଏମିତି ହିଁ ହୋଇଥାଏ। କିନ୍ତୁ ଯଦି ଏହି ସ୍ୱପ୍ନ ବିଷୟରେ ଆପଣ କାହାକୁ କହିଦିଅନ୍ତି, ତ ହେଇପାରେ ଆପଣଙ୍କ ସ୍ୱପ୍ନର ଫଳ ପାଇବା ଆଶାରୁ ଆପଣ ବଞ୍ଚିତ ରହିପାରନ୍ତି। ଏବେ ଆଲୋଚନା କରିବା ଆଉ ଗୋଟେ ସ୍ୱପ୍ନ ବିଷୟରେ। ତ ସେ ଦ୍ୱିତୀୟ ସ୍ୱପ୍ନ ହେଉଛି ମରିବା ସମ୍ପର୍କ ସହ ଯୋଡ଼ି ହୋଇଥିବା ସ୍ୱପ୍ନ। ଦର୍ଶକ ବନ୍ଧୁ, ଆମମାନଙ୍କ ସ୍ୱପ୍ନରେ ପ୍ରାୟ ଟାଇମ୍ ଏମିତି ସ୍ୱପ୍ନ ଆସିଥାଏ ଯେଉଁଥିରେ କି ଆମେ ନିଜର କିମ୍ବା ଅନ୍ୟ କୌଣସି ବ୍ୟକ୍ତିର ମରିବା ଦେଖିଥାଉ। ଏମିତି ସ୍ୱପ୍ନ ଦେଖିବା ପରେ ବେଳେବେଳେ ଆମେ ଡରି ଯାଇଥାଉ, ଆଉ ବେଳେବେଳେ ଆମରି ମନ ଏହି ସ୍ୱପ୍ନ ଦେଖି ବିଚଳିତ ହୋଇଥାଏ। କିନ୍ତୁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ କେବେ ବି ଏମିତି ସ୍ୱପ୍ନ ଆସୁଛି, ତ ଆପଣ ବ୍ୟସ୍ତ ହେବା ଆଦୌ ଉଚିତ ନୁହେଁ। କାରଣ ମରିବା ସ୍ୱପ୍ନ ଆପଣଙ୍କର ସମସ୍ତ ପରିଶାନକୁ ଶେଷ କରିବାକୁ ଇଶାରା ଦେଇଥାଏ। କିନ୍ତୁ ଯଦି ଏହି ସ୍ୱପ୍ନ ବିଷୟରେ ଆପଣ କାହା ସହ ବି ସେୟାର କରିଦିଅନ୍ତି, ତ ସ୍ୱପ୍ନର ହେବାକୁ ଥିବା ଫଳ ଶେଷ ହୋଇଯାଇଥାଏ। ଦୋସ୍ତ, ଏବେ କଥା ହେବା ତୃତୀୟ ନମ୍ବର ସ୍ୱପ୍ନ ବିଷୟରେ। ତ ତୃତୀୟ ନମ୍ବର ସ୍ୱପ୍ନ ହେଉଛି ସାପ ଦେଖିବା ସ୍ୱପ୍ନରେ, ବା ସ୍ୱପ୍ନରେ ସାପ ଦେଖିବା। ଆପଣ ଅନୁଭବ କରିଥିବେ ଆଉ ଦେଖିଥିବେ ମଧ୍ୟ, କେତେକ ସମୟରେ ଆମରି ସ୍ୱପ୍ନରେ ଆମେ ସାପ ଦେଖିଥାଉ ଆଉ ଆମେ ଡରି ଯାଇଥାଉ। କିନ୍ତୁ ଯଦି ଆପଣଙ୍କ ସ୍ୱପ୍ନରେ ସାପ ଦେଖାଯାଇଥାଏ, ତ ଆପଣଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ। କାରଣ ସ୍ୱପ୍ନରେ ସାପ ଦେଖିବାର ଅର୍ଥ ଆସୁଥିବା ସମୟରେ ବେପାର ବାଣିଜ୍ୟରେ ମିଳିବାକୁ ଥିବା ଲାଭ। ସେଥିପାଇଁ ଏହି ସ୍ୱପ୍ନ ବିଷୟରେ ଆପଣ କାହା ସହିତ ବି ସେୟାର କରନ୍ତୁ ନାହିଁ। କାରଣ ଶାସ୍ତ୍ର ଅନୁସାରେ ଏମିତି କରିଲେ ଏସବୁ ସ୍ୱପ୍ନରେ ହେବାକୁ ଥିବା ଫାଇଦା ମିଳିନଥାଏ। ତ ଦୋସ୍ତ, ଏବେ କଥା ହେବା ଚତୁର୍ଥ ସ୍ୱପ୍ନ ବିଷୟରେ। ତ ଆପଣ ଜାଣି ରଖନ୍ତୁ କି ଏହି ସ୍ୱପ୍ନ ବିଷୟରେ କାହାକୁ ବି କହିବେନି। ତ ଚତୁର୍ଥ ସ୍ୱପ୍ନ ହେଉଛି ସ୍ୱୟଂ ଭଗବାନଙ୍କ ଦର୍ଶନ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ସ୍ୱପ୍ନରେ କୌଣସି ଭଗବାନଙ୍କ ଦର୍ଶନ ମିଳିଯାଏ, ତ ଆର ମତଲବ ହେଉଛି କି ଜଲ୍ଦି ଆପଣଙ୍କ ଜୀବନରେ ବହୁତ ଖୁସି ଆସିବାକୁ ଯାଉଛି। ସ୍ୱପ୍ନରେ ଭଗବାନଙ୍କ ଦର୍ଶନ ମିଳିବା ବହୁତ ଶୁଭ ହୋଇଥାଏ। ସେଥିପାଇଁ ଆଗକୁ ଆସୁଥିବା ସମୟରେ ଆପଣଙ୍କୁ ଭଗବାନଙ୍କ ଦର୍ଶନ ହେତୁ କୌଣସି ନା କୌଣସି ଜବରଦସ୍ତ ଖୁସି ଖବର ମିଳିବାକୁ ଯାଉଛି। ସେଥିପାଇଁ ଏହି ସ୍ୱପ୍ନ ବିଷୟରେ କେବେ ବି କାହା ସହିତ ସେୟାର କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ମିଳୁଥିବା ଫଳ ଆଉ ମିଳିବନି, ଆଉ ଆପଣ ନିଜର କରୁଥିବା କାର୍ଯ୍ୟରେ ଅସଫଳତା ପାଇବାର ଅନୁଭବ କରିବେ। ଏବେ କଥା ହେବା 5 ନମ୍ବର ସ୍ୱପ୍ନ ବିଷୟରେ। ତ 5 ନମ୍ବର ସ୍ୱପ୍ନ ହେଉଛି ସ୍ୱପ୍ନରେ ମାଛ ଦେଖିବା। ଦୋସ୍ତ, ଆପଣ ଯଦି ଶୋଇବା ସମୟରେ କୌଣସି ପ୍ରକାର ମାଛର ସ୍ୱପ୍ନ ଦେଖନ୍ତି କିମ୍ବା ନିଜେ ସ୍ୱପ୍ନରେ ମାଛ ଧରିଥିବା କିମ୍ବା ଖାଉଥିବାର ସ୍ୱପ୍ନ ଦେଖୁଥିବେ, ନହେଲେ ଅନ୍ୟ କେହି ଏମିତି କରୁଥିବାର ଦେଖୁଥିବେ, ତ ଏମିତି ସ୍ୱପ୍ନ ମଧ୍ୟ ବହୁତ ଶୁଭ ବୋଲି ମାନିଥାନ୍ତି। କାରଣ ସ୍ୱପ୍ନରେ ମାଛ ଦେଖିବାର ଅର୍ଥ ହେଉଛି ଅଚାନକ ହିଁ ଧନ ମିଳିବାର ସଂକେତ ହୋଇଥାଏ। ଏହି ସ୍ୱପ୍ନର ଫଳ ଆପଣଙ୍କୁ ଆଗକୁ ଗୋଟେ ମାସ ଭିତରେ ମିଳିଯିବ। ସେଥିପାଇଁ ଏହି ସ୍ୱପ୍ନ ବିଷୟରେ କେବେ କାହାକୁ ସେୟାର କରନ୍ତୁନି। ତ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଏହି ଭିଡ଼ିଓ ଆଉ ଏହି ସୂଚନା ବି? ଆପଣମାନଙ୍କ ସ୍ୱପ୍ନରେ କି କି ସ୍ୱପ୍ନ ଦେଖୁଛନ୍ତି ଆପଣ, ତା'ର ଫଳ ମିଳିବା ବିଷୟରେ ଆମର ଏହି କମେଣ୍ଟ ବକ୍ସରେ ଅବଶ୍ୟ ଜଣାନ୍ତୁ। ତା ସାଥିରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆଗକୁ ଆସୁଥିବା ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।